ଉପର ଚିକ୍କଣ ଭିତର ଫମ୍ପା ମହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରୀକରଣ ନାମରେ ଚାଲିଛି ପିସି ଯୋଗାଡ଼। କଟକ ଜିଲ୍ଲା ମହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 16 ତାରିଖରେ ବିଧାୟକ ପ୍ରତାପ ଜେନା ବିନା ଫଳକରେ 3,15,00,000 ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାକୁ ନାପସନ୍ଦ କରିଛନ୍ତି ମହାଙ୍ଗାବାସୀ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ହେଉନଥିବା ବେଳେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏଠାରେ ରୋଗୀ ସେବା ବଦଳରେ କେବଳ ବଡ଼ ହସ୍ପିଟାଲକୁ ରେଫର କରାଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। କିନ୍ତୁ ଶିଳାନ୍ୟାସକୁ ନେଇ କ'ଣ କହୁଛନ୍ତି ବିଧାୟକ, ଆପଣ ବି ଶୁଣି ନିଅନ୍ତୁ। ମହାଙ୍ଗା ସିଏସ୍ସିକୁ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେହି ଅନୁଯାୟୀ ଏ ହସ୍ପିଟାଲର ଡେଭଲପମେଣ୍ଟ କରିକି ଏ ଅଞ୍ଚଳର ଜନସାଧାରଣଙ୍କୁ ଆହୁରି କିପରି ଭାବରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ଏବଂ ଏ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ଆମେ ଏବେ ଟେଣ୍ଡର ଜରିଆରେ 3,15,00,000 ଟଙ୍କା ଖର୍ଚ୍ଚ କରିବୁ ଏବଂ ଏଥିରେ ଅନେକ ସୁବିଧା ସୁଯୋଗ ପେସେଣ୍ଟ ମାନଙ୍କୁ ମଧ୍ୟ ମିଳିବ। ଆଗାମୀ ଦିନରେ ଇଲେକ୍ସନ ଆସିବା ଉପରେ ତାଙ୍କର ଗୋଟେ ଫୋକସ୍ ରହୁଛି, କେମିତି ଆମେ ନିର୍ବାଚନ ଲଢ଼ିବୁ ବା ଦେଖେଇ ହେବୁ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆମେ ଶିଳାନ୍ୟାସ କଲୁ, ମହାଙ୍ଗା ଜନସାଧାରଣ ଏଥିରେ ଉପକୃତ ହେବେ ଏହା କହିବା। ସିଏ 13 ନମ୍ବର ମୁଦାଲାସ, ସିଏ କ'ଣ ମହାଙ୍ଗାର ଭୂଗୋଳ ଚିନ୍ତା କରିବେ? ସିଏ ଯାଇକି ଟିଟୋ ହାଇଦରରେ ସାମିଲ ହୁଅନ୍ତୁ, ନହେଲେ ଅପାଧିକ କାର୍ଯ୍ୟକାରିଣୀ ଯୋଗ ଦିଅନ୍ତୁ, ତାଙ୍କ ପାଇଁ ଏଇଟା ଶୁଭ ଫଳପ୍ରଦ ହେବ। ନାଇଁ ନାଇଁ, ଡାକ୍ତର ନାହାନ୍ତି ନୁହେଁ, ଆମର 4 ଜଣ କଣ୍ଟ୍ରାକ୍ଚୁଆଲ ଅଛନ୍ତି ଆଉ 6 ଜଣ ରେଗୁଲାର ଡାକ୍ତର ଅଛନ୍ତି। କେବଳ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଆଉ ଆମର ସ୍ପେଶାଲିଷ୍ଟ 2ଟା ପୋଷ୍ଟ, ସର୍ଜରୀ ଆଉ ମେଡିସିନ ଫାଙ୍କା ଅଛି, ନହେଲେ ଆଉ ପିଡିଆଟ୍ରିକ୍ ଆଉ ଗାଇନିକ୍ ଏମାନେ ଅଛନ୍ତି ସମସ୍ତେ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏହି ଦୃଶ୍ୟକୁ, ମେଡିକାଲ କାନ୍ଥରେ ଶଙ୍ଖ ଚିହ୍ନ ପତାକା ଲଗାଯାଇ ଶିଳାନ୍ୟାସ କରାଯାଇଛି। ଶିଳାନ୍ୟାସ ନାମରେ ଆଗାମୀ ନିର୍ବାଚନ ପାଇଁ ବିଧାୟକ ପାଣ୍ଠି ଯୋଗାଡ଼ କରୁଥିବା କହିଛନ୍ତି ଲୋକେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଲୋକ ନିର୍ଭର କରୁଥିଲେ ବି ସରକାର ଦାବି ପୂରଣରେ ବିଫଳ ହୋଇଛନ୍ତି। କେବଳ ଠିକାଦାରକୁ ଲାଭବାନ କରିବା ସହିତ ବିଧାୟକ ପିସି ଯୋଗାଡ଼ କରିବା ପାଇଁ ଏପରି ପ୍ରହସନ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ ଉଠାଇଛନ୍ତି। ମାନ୍ୟ ବିଧାୟକ ଗତ ରବିବାର ଦିନ 5G ରୂପାନ୍ତରଣ ପାଇଁ ମହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ 3,15,00,000 ଦେଲେ ବୋଲି କହିଲେ, କିନ୍ତୁ ସେଠି ଭିତ୍ତିଭୂମି ନାହିଁ, ସେଠି ଜାଗା ନାହିଁ କରିବା, କ'ଣ କରାଯିବ ତାହା ବି କିଛି ପ୍ରୋଗ୍ରାମ ଲେଖା ନାହିଁ, ନା ଇଷ୍ଟିମେଣ୍ଟ ମଧ୍ୟ ନାହିଁ। ଆମେ ଚିନ୍ତା କରୁଛୁ ଯେଉଁ 5G ହେଇଛି, 5G ଯଦି 3,15,00,000 ଦିଆହେଲା, 5G 50-50 ହେବ ନା କିଛି କାର୍ଯ୍ୟ 5G ହେବ? ଏଇଟା ତ ଜନସାଧାରଣ ସମସ୍ତେ ଜାଣିସାରିଲେଣି, ଯେଉଁ ମିଡ଼ିଆରେ ବାଜୁଛି, ମୁଁ ବି ନିଜେ ଶୁଣିଲି। ସେ ସାଧାରଣତଃ ଗୋଟେ ଫଳକ ଉଦ୍ଘାଟନ ଯେଉଁ ଆସି ଏଠି ନଡ଼ିଆ ବାଡ଼େଇଲେ, କିନ୍ତୁ ସେ ଫଳକ ନାହିଁ କି ସେ କେତେ ଟଙ୍କାର ଏଷ୍ଟିମେଟ୍ ଗୋଟେ ଜିନିଷ ନାହିଁ। ଗତ ରବିବାର ଦିନ ମହାଙ୍ଗା ବିଧାୟକ ନିଜେ ବିନା ଫଳକରେ 3,15,00,000 ଟଙ୍କା ବିନିଯୋଗରେ ଭିତ୍ତିଭୂମି ସ୍ଥାପନ କରାଯିବ। ଏ ଭିତ୍ତିଭୂମି ଯେଉଁ ସ୍ଥାପନ କରାଯିବ କାହା ସ୍ୱାର୍ଥରେ, କାହା ପାଇଁ? ଯେହେତୁ ଭିତର ଫମ୍ପା ବାହାରକୁ କାହିଁକି ଚକାଚକ କରିବା ପାଇଁ ବ୍ୟସ୍ତ, ନା ଆଗକୁ ନିର୍ବାଚନ ଆସୁଛି ବୋଲିକି ପିସି ଯୋଗାଡ଼ କରିବାରେ ବ୍ୟସ୍ତ ସ୍ଥାନୀୟ ବିଧାୟକ। ଏବେ ଦେଖିବାକୁ ବାକି ରହିଲା ଯେ 3,15,00,000 ଟଙ୍କା ମହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେଉଁଠି ଖର୍ଚ୍ଚ ହେଉଛି, ଏ ନେଇ ମଧ୍ୟ ମହାଙ୍ଗାରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଜିଲ୍ଲା ମହାଙ୍ଗାରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।